ମହାପ୍ରଭୁଙ୍କ ରଥ ନିର୍ମାଣ ନେଇ ଚଳଚଞ୍ଚଳ ରଥ ଖଡ଼ା। ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ନିର୍ମାଣକାରୀ ସେବକ। ମୋଟ 42 ଚକରୁ 36 ଗୋଟି ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ତିନି ରଥର ମୋଟ 12 ଲେଖାଏଁ ଚଉତା କାଠରୁ 8 ଲେଖାଏଁ ଚଉତା କାଠର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଭୋଇ ସେବକମାନେ ଜନ୍ତା ଗାଡ଼ଠାରେ ତିନି ରଥର ଶେଷ ଗୋଟିଏ ତୁମ୍ବରେ କଣ୍ଟା ବାଡ଼ିଆ କାର୍ଯ୍ୟ ବା ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ କରି ଜନ୍ତାଗାଡ଼ ମୁଦ ଦେବା କାର୍ଯ୍ୟ ସମ୍ପନ୍ନ କରିବା କାର୍ଯ୍ୟକ୍ରମ ରହିଛି। ତାଳଧ୍ୱଜ ରଥର ମୋଟ 14 ଚକରୁ 12 ଚକର ନିର୍ମାଣ ଶେଷ ହୋଇଥିବା ବେଳେ ମୋଟ 4 ନିରାଡ଼ି ନିର୍ମାଣ ପାଇଁ ଚୌପଟ କାର୍ଯ୍ୟ ଆରମ୍ଭ ହେବ। ସେହିପରି ନନ୍ଦିଘୋଷ ରଥର ମୋଟ 16 ଚକରୁ 13 ଚକର ନିର୍ମାଣ କାର୍ଯ୍ୟ ଆଜି ଶେଷ ହୋଇଛି। ଦର୍ପଦଳନ ରଥର ମୋଟ 12 ଚଉତାରୁ 8 ଚଉତାର ଚୌପଟ କାର୍ଯ୍ୟ ଶେଷ ହୋଇଥିବା ବେଳେ ଦେବୀ ରଥର ମୋଟ 6 ଅକ୍ଷରୁ 2 ଅକ୍ଷର ଉଭୟ ପାର୍ଶ୍ୱ ଗୋଳେଇ କାର୍ଯ୍ୟ ଶେଷ ହୋଇଛି। ତେବେ ଦୋଳ ବେଦୀଠାରେ କରତି ସେବକମାନେ ତାଳଧ୍ୱଜ ରଥର ପୋଲ ଗୈର ଚିରଟ କାମ ଜାରି ରଖିଛନ୍ତି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ।